ତମେ ମାନେ ସବୁ ଗୁଡ୍ ହାବିଟ୍ ବ୍ୟାଡ୍ ହାବିଟ୍ ଜାଣିଥିବ। ଗୁଡ୍ ମାନେ କଣ? ଭଲ। ହାବିଟ୍ ମାନେ ଅଭ୍ୟାସ। ହେଲା, ଗୁଡ୍ ହାବିଟ୍ ମାନେ ଭଲ ଅଭ୍ୟାସ। ଆଚ୍ଛା, ସେମିତି ବ୍ୟାଡ୍ ହାବିଟ୍ ମନ୍ଦ ଅଭ୍ୟାସ, ହଁ କି ନା? ଆଚ୍ଛା, ମତେ କେତେ ଜଣ କହିପାରିବ ଗୋଟେ ଭଲ ଅଭ୍ୟାସ? ଗୋଟେ ଗୋଟେ ସମସ୍ତେ କହିବ ଭଲ ଅଭ୍ୟାସ। ତମେ କୁହ, ଗୋଟେ ଭଲ ଅଭ୍ୟାସ କୁହ। କିଛି ନାହିଁ, ଭାବିକି କୁହ, ଯାହା ବି କୁହ। ସବୁଦିନ ଭଲ ଅଭ୍ୟାସ କରିବା। ନାଇଁ ନାଇଁ, ଭଲ ଅଭ୍ୟାସଟା କଣ ଗୋଟେ କୁହ ମତେ ସେଇଟା। ସବୁଦିନ ଭଲ ଅଭ୍ୟାସ ଯେ ଗୋଟେ ଭଲ ଅଭ୍ୟାସ। ବାଁ ତ ଟେକନ୍ତିନି। ତମେ କୁହ। ମା ବାପାଙ୍କ କଥା ମାନିବା, ହଁ କି ନା? ଦେଖ, ମୁଁ କହୁଛି ତମକୁ, ଯେମିତି କି ଜାମା ସଫା ରଖିବା, ପ୍ରତ୍ୟେକ ଦିନ ଦାନ୍ତ ଘଷିବା, ଠିକ ସମୟରେ ବିଦ୍ୟାଳୟକୁ ଆସିବା, ହଁ କି ନା? ଆଚ୍ଛା ଶୁଣ, ହାତ ଧୋଇ ଖାଇବା, ତା ସହିତ ଆଉ କଣ? ସବୁଦିନ ସନ୍ଧ୍ୟାରେ ଓ ସକାଳେ, ହଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ହେଲା, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ହଁ କି ନା? ମୁଣ୍ଡ କୁଣ୍ଡାଇବା, ଆଉ କଣ? ଏ ତ ସବୁ, ହଁ, ଏଇ ତ ସବୁ ଗଲା କଣ ଭଲ ଅଭ୍ୟାସ କଥା। ଆଚ୍ଛା, ଆମେ ଏବେ କିଛି ମନ୍ଦ ଅଭ୍ୟାସ କଥା କହିବା। ମନ୍ଦ ଅଭ୍ୟାସ ଯେମିତି କି ଧର ପରୀକ୍ଷା କରାଯାଉଛି, ତୁମେ ତୁମ ପାଖ ପିଲା ଠାରୁ ଦେଖିକିରି ଲେଖୁଛ, ସେଇଟା କଣ ଭଲ ଅଭ୍ୟାସ? ସେଇଟା ଗୋଟେ ଭଲ ଅଭ୍ୟାସ ନୁହେଁ। ଆଚ୍ଛା, ସେମିତି ଆଉ କଣ ଖରାପ ଅଭ୍ୟାସ? ଯେମିତି କି ନଖ ନ କାଟିବା। ହେଲା, ନଖ ଯଦି ତୁମେ ନ କାଟିବ, ନଖରେ କଣ ହବ? ମଳି ରହିବ। ତ ସେଇଟା ତୁମେ ଖାଇଲେ କଣ ହବ? ତୁମ ଖାଦ୍ୟରେ ତୁମ ପେଟକୁ ଯିବ, ଯାହା ତୁମକୁ କଣ କରିବ? ରୋଗ କରେଇବ। ବୁଝିପାରିଲ? ସେଇଟା ତ ଭଲ ଅଭ୍ୟାସରେ ଗଲା। ଦାନ୍ତ ନ ଘଷିବା, ବୁଝିପାରିଲ? ତାପରେ କ୍ଲାସ ଶ୍ରେଣୀ କକ୍ଷରେ ସାର୍ ପଢଉଥିଲା ବେଳେ ଅନ୍ୟ ପିଲାଙ୍କ ସହିତ ଗପିବା, ଏଇଟା ଗୋଟେ ଖରାପ ଅଭ୍ୟାସ, ହଁ କି ନା? ଭାଇ ଭଉଣୀ, ହଁ, କୁହ। ହଁ, କଥା ନ ମାନିବା। ତାପରେ ତୁମ ଶ୍ରେଣୀ ପିଲାଙ୍କର ଖାତା ବହି ଚିରି ଦେବା, ହଁ କି ନା? ତାଙ୍କ ସହିତ ମାଡ଼ଗୋଳ କରିବା, ଏସବୁ କଣ ମନ୍ଦ ଅଭ୍ୟାସ, ହଁ କି ନା? ତେଣୁ ତୁମେ ଜୀବନରେ କୋଉଟା କରିବା ଦରକାର? ଭଲ ଅଭ୍ୟାସ। ତମେ ଯଦି ଭଲ ଅଭ୍ୟାସକୁ ରଖିବ, ତାହେଲେ ତୁମେ ଜୀବନରେ ଦିନେ କଣ ହେଇପାରିବ? ଗୋଟେ ଭଲ ମଣିଷ ହେଇପାରିବ। ବୁଝିପାରିଲ? ତୁମେ ସବୁବେଳେ ଭଲ ଅଭ୍ୟାସକୁ ହିଁ ନିଜ ପାଖରେ ରଖିବ, ମନ୍ଦ ଅଭ୍ୟାସକୁ କଣ କରିବ? ତ୍ୟାଗ କରିଦବ। ବୁଝିପାରିଲ, ହଁ କି ନା?